ମୋଦୀଙ୍କ ଫୋକସରେ ଓଡ଼ିଶା। ଓଡ଼ିଶାକୁ କେନ୍ଦ୍ର ଦେଇଛି ସର୍ବାଧିକ ଗୁରୁତ୍ୱ। ଗାଁ ଗାଁରେ ପହଞ୍ଚିଛି କେନ୍ଦ୍ରୀୟ ଯୋଜନାର ଲାଭ। ସାଧାରଣ ଜନତାଙ୍କ ଜୀବନଶୈଳୀରେ ଆସିଛି ବଡ଼ ପରିବର୍ତ୍ତନ। କେନ୍ଦ୍ରରେ ମୋଦୀ ସରକାରକୁ ଆଠ ବର୍ଷ ପୁରିଥିବା ବେଳେ ଓଡ଼ିଶାକୁ ମିଳିଛି ସର୍ବାଧିକ ଗୁରୁତ୍ୱ। ସହରାଞ୍ଚଳ ହେଉ ବା ଗ୍ରାମାଞ୍ଚଳ, ପ୍ରତ୍ୟେକ ପରିବାରକୁ ମିଳିଛି ପ୍ରଧାନମନ୍ତ୍ରୀଙ୍କ ଯୋଜନାର ଲାଭ। ଜନଧନ ଆକାଉଣ୍ଟ ଜରିଆରେ ଏବେ ପ୍ରତ୍ୟେକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯାଉଛି ସଞ୍ଚୟ ରାଶି। ଉଜ୍ଜ୍ୱଳା ଯୋଜନା ଆସିବା ପରେ ଘରେ ଘରେ ପହଞ୍ଚିଛି ରନ୍ଧନ ଗ୍ୟାସ। ଚୁଲି ଧୂଆଁରୁ ସୁରକ୍ଷିତ ହୋଇଛନ୍ତି ମହିଳା। ଗ୍ୟାସ ନଥିଲା ବେଳେ ଆମ ଶାଶୁ ବିଶେଷ କରି ଜାଳ ଆଣୁଥିଲେ ଜଙ୍ଗଲରୁ, ଆମେ ବହୁତ ଗୋଟେ ଦିନ ବି ରହିଯାଉଥିଲୁ। ଏବେ ଗ୍ୟାସ ମିଳିବା ଦ୍ୱାରା ଆମେ ସେଇଟା ଅସୁବିଧା ନାହିଁ। ଗ୍ୟାସ ହେଲେ କ'ଣ, ଆମେ ଶୀଘ୍ର ରୋଷେଇବାସ କରିକିରି ଶୀଘ୍ର ପିଲାଙ୍କୁ ବି ପାଠ ପଢ଼େଇ ପାରୁଛୁ, କମ୍ ସମୟରେ ଘର କାମ ବି କରିକିରି ଆମେ ଆମ କାମଟା ଚଳେଇପାରୁଛୁ। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, ଯାହା ହଉ ଆମ କଥା ବୁଝିପାରିଲେ। ଉଜ୍ଜ୍ୱଳା ଯୋଜନା କରିବା ଦ୍ୱାରା ଆମେ ଖୁବ୍ କମ୍ ସମୟରେ ରୋଷେଇବାସ କରିକିରି ଆମ ପିଲାଙ୍କୁ ପଢ଼େଇ ପାରୁଛୁ। ଗରିବ ଗୁରୁବ ଲୋକ ଆମେ ଅସହାୟ, ତ କରୋନା ଟାଇମ୍ରେ କୁଆଡ଼େ ଘରୁ ବାହାରି ପାଇଲୁନୁ, ତେଣୁକରି ମୋଦି ଯେଉଁ 200 ଲେଖା ଆମ ଆକାଉଣ୍ଟକୁ ଛାଡ଼ିଲେ, କିନ୍ତୁ ଆମେ ବହୁତ ଖୁସିରେ ଚଳିପାରିଲୁ, ପିଲାମାନଙ୍କୁ ସେଥିରେ ବଞ୍ଚେଇ ପାରିଲୁ। ଆଉ ଆଗକୁ ଯେଉଁ ବଢ଼ିଛି, ଆମେ ବି ଆଉ ଖୁସିରେ ଆମ ନେତାକୁ ଆମେ ଧନ୍ୟବାଦ କରୁଛୁ। ସେ ଆଉ 10 ବର୍ଷ ଛାଡ଼ିକି 20 ବର୍ଷ ବି ହେଲେ ଆମେ ଖୁସି। ଆମ ନେତା ଆମମାନଙ୍କୁ ଏତିକି ଚାହିଁଛନ୍ତି, ଆମେ ସେତିକି ଆମ ପିଲାମାନଙ୍କୁ ଖୁସିରେ ବଞ୍ଚେଇ ପାରୁଛୁ। ଗ୍ୟାସ୍ ପାଇଲା ପରେ ଆମକୁ ରୋଷେଇ କରିବା ପାଇଁ ବହୁତ ସମୟ ମିଳୁଛି, ଖୁବ୍ କମ୍ ସମୟ ରୋଷେଇ ହେଇଯାଉଛି, ପିଲାମାନଙ୍କୁ ଇଆଡ଼େ ଦେଖାଶୁଣା କରା ହେଇଯାଉଛି। ତା'ପରେ ଆମକୁ ସମୟ ମିଳୁଛି, ଆମେ ବି ସିଲେଇ କରିପାରୁଛୁ, ପିଲାମାନଙ୍କୁ ବି ସମୟ ଦେଇପାରୁଛୁ, ଆଉ କାମରେ ବି ସହଯୋଗ କରୁଛୁ ଆଉ। ମୁଦ୍ରା ଯୋଜନା ଋଣରେ ସାଇକେଲ ଦୋକାନ କରିଛନ୍ତି ପୁରୀ ପିପିଲି ବ୍ଲକ ମଙ୍ଗଳପୁରର ମନୋରଞ୍ଜନ। ସେହିପରି ବାଲିଅନ୍ତା ଅଞ୍ଚଳର ନିରୁପମା ମହାନ୍ତି ମଧ୍ୟ ମହିଳା ଚାଷୀ ଭାବେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ସାମିଲ ହୋଇ ବେଶ୍ ଖୁସି ଅଛନ୍ତି। ଶୁଭସ୍ମିତା ବାରିକ ମଧ୍ୟ ସଫଳ ଚାଷୀ ସହ ଆବାସ ଓ କିଷାନ ନିଧି ଯୋଜନାରେ ଉପକୃତ ହୋଇଥିବା କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅନେକ ଜନହିତକର ଯୋଜନା ଲୋକାଭିମୁଖୀ ହୋଇଥିବା କହିଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ ତଥା ଉଦ୍ୟୋଗୀ ଚାଷୀ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି କିଷାନ ଯୋଜନା, ତାପରେ ରହିଛି ମତ୍ସ୍ୟଚାଷ ଉପରେ ସିଞ୍ଚାଇ ଯୋଜନା, ସ୍ୱାସ୍ଥ୍ୟ ଯୋଜନା, ଏ ସମସ୍ତକୁ ମୁଁ ଆମର କୃଷକ ଭାଇମାନଙ୍କର ଭିତରେ ପ୍ରତି ମାସର 1 ତାରିଖରେ ମିଟିଂ କରିକି ସେମାନଙ୍କ ସହିତ ଏସବୁ ବିତରଣ ହୁଏ। ମୁଁ ଆଣିଥିଲି 2017 ମସିହାରେ ଆଣିଥିଲି, 1,00,000 ଟଙ୍କା ମୁଦ୍ରା ଲୋନ୍ ଆଣିଥିଲି ପ୍ରଧାନମନ୍ତ୍ରୀଙ୍କ ଯେଉଁ ମୁଦ୍ରା ଯୋଜନା ଥିଲା ସେଇ ଟାଇମ୍ରେ, ସେଇ ଟାଇମ୍ରେ ମୁଁ 1,00,000 ଟଙ୍କା ଆଣିଥିଲି ଆମର ବରଦା ବ୍ୟାଙ୍କରୁ। ତାକୁ ମୁଁ ସୁଝି ସାରିଲାଣି, 2 ବର୍ଷ ହେଲାଣି ସୁଝି ସାରିଲାଣି। ତାକୁ ଆଣି ମୁଁ ଆଣି ତାକୁ ବିଜନେସ୍ରେ ମୁଁ ଲଗାଇଥିଲି, ମୋ ଦୋକାନରେ ମୁଁ ତାକୁ ଇନଭେଷ୍ଟ କରିଥିଲି, ଯାହା ସେଥିପାଇଁ ବି ମୁଁ ଉପକୃତ ହୋଇଛି। ମୁଁ ମୋର ଘର ଚାଳ ଘର ଥିଲା, ଯାହାକି କେହି କରେଇ ଦେଉନଥିଲେ। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ନିଜେ ପଞ୍ଚାୟତ ଲେବୁଲରୁ ଆସି ମୋ ଘର ଭେରିଫାଏ କରି ମୋ ଆପେ ଆପେ ଆସି ମୋ ଘର ମୋତେ 120,000 ଟଙ୍କାର ଇନ୍ଦିରା ପ୍ରଧାନମନ୍ତ୍ରୀ ଯୋଜନାରେ ମୁଁ ସକ୍ସେସଫୁଲ ହେଇଛି। ପ୍ରଧାନମନ୍ତ୍ରୀଙ୍କର ଯୋଜନା ଯେଉଁ ହେଉଛି ଆମର ଯେଉଁ କିଷାନମାନଙ୍କର 2,000 ଲେଖା 3ଠାର କିଷାନ ଯୋଜନାରେ ଆମେ ପାଇଛୁ ଚାଷୀ ଭାଇମାନେ। ଆଉ ଆମର ଯେଉଁ ହେଲ୍ଥ କାର୍ଡ଼ ମିଳିଛି ଆମର ପରିବାରର ବା ଆମ ଗ୍ରାମବାସୀମାନେ ଏହିଥିରେ ଯେଉଁ ଅନ୍ତର୍ଭୁକ୍ତ ହେଇଛନ୍ତି, ଏମାନେ ଯାଇ ହେଲ୍ଥ ଦେଖେଇ କାର୍ଡ଼ ଦେଖେଇକି ମାନେ ରୋଗମୁକ୍ତ ହେଇଛନ୍ତି ଏବଂ ଉପକୃତ ହେଇଛନ୍ତି, ରାସନ କାର୍ଡ଼ ମିଳିଛି। ସେପଟେ ସିଫାଠାରେ ଆୟୋଜିତ ହୋଇଥିବା ଗରିବ କଲ୍ୟାଣ ସମ୍ମିଳନୀରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇଥିଲେ, କିପରି ହିତାଧିକାରୀମାନେ ଯୋଜନାର ଲାଭ ପାଇପାରିବେ ସେ ନେଇ ଅବଗତ କରାଇଥିଲେ। ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ପାଇଁ ସବୁ ପ୍ରକାରର ସପୋର୍ଟ ଦିଆହେଇଛି, ଯେ ଏଇ କଥାଟା ଗାଁ ଗାଁ ସହରାଞ୍ଚଳର ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ଲୋକଙ୍କ ପାଖକୁ ଆମେ ନେଇଯିବା କଥା, ଯେ ଆମ ପ୍ରଧାନମନ୍ତ୍ରୀ କେଉଁ ସବୁ କାମ କରିଛନ୍ତି ଦେଶ ପାଇଁ, ଆଉ ଆଗାମୀ ଦିନରେ ଆମେ ସମସ୍ତେ ଯେମିତି ଆହୁରି ବିକଶିତ ହେବା, ଆହୁରି ସୁସ୍ଥ ରହିବା, ପ୍ରସନ୍ନ ରହିବା, ଏ ଦିଗରେ ବି ଆମ ପ୍ରଧାନମନ୍ତ୍ରୀ ଆଜି କାମନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସମସ୍ତ ଯୋଜନା ଗରିବ କଲ୍ୟାଣକାରୀ ଓ ଜନହିତକର ହୋଇଥିବା ବେଳେ ସମାଜର ତଳ ସ୍ତର ଲୋକଙ୍କ ପାଖରେ ପହଞ୍ଚିପାରିଛି। ବିଭିନ୍ନ ଯୋଜନାରେ ସାମିଲ ହୋଇ ସାଧାରଣ ଜନତାଙ୍କ ଜୀବନଶୈଳୀ ମଧ୍ୟ ସରଳ ହୋଇଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ହିତାଧିକାରୀ। ପୁରୀ ପିପିଲିରୁ ଦୁର୍ଗା ମାଧବ ପରିଡ଼ା, ଅର୍ଗସ ନ୍ୟୁଜ୍।